ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ସଭା କରିବ, ଦିବ୍ୟାଙ୍ଗ ଭାଇମାନେ ସେ ସଭାରେ ଚିତ୍କାର କରିବେ, "ଆମ ଭତ୍ତା ଦିଅ, ତାପରେ ଭାଷଣ ଦିଅ।" ଏ ଚିତ୍କାର କରିବୁ। ଇଏ ଆମର ଅଭିଯାନ। ଆଜି କହୁନାହାନ୍ତି, ରତ୍ନ ଭଣ୍ଡାର ଖୋଲିଲା ପ୍ରଥମ ଦ୍ୱାର, ଜିନିଷ ଗଲା କୁଆଡେ? ସମସ୍ତ ଜିଲ୍ଲା ସଦର ମହକୁମାକୁ ଅଚଳ କରିବେ ଭାଇମାନେ। ସଂଘର୍ଷ ସମିତି ଲଗାତାର ଆନ୍ଦୋଳନ କରିବ। ଇଏ ଆମର ପ୍ରୟାସ। ଆମକୁ 1000 ଟଙ୍କା ଦିଆଯାଉଛି, ଡେଲି ଆମେ 33 ଟଙ୍କା ପାଉଛୁ। ଆଳୁ କିଲୋ ହଉଛି 35 ଟଙ୍କା। ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆବାହକ। ଆଜି ଆମେ ପ୍ରତିଷ୍ଠା ସମ୍ମିଳନୀ ଆରମ୍ଭ କରିଛୁ। ଏ ନୂତନ ଭାବରେ ଗଠିତ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ଆଭିମୁଖ୍ୟ ହେଉଛି, ରାଜ୍ୟ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି, ଆମେ କ୍ଷମତାରୁ ଆସିବା ପରେ ଆମେ 3000ରୁ 3500 ଭତ୍ତା ପ୍ରଦାନ କରିବୁ। ମୁଁ ଆଶା କରୁଛି, ସେଥିପାଇଁ ରାଜ୍ୟ ସରକାର ଯୋଉ ନିରବ ହେଇ ବସିଛନ୍ତି, କ୍ୟାବିନେଟରେ କହିଲେ ଆମେ ବଜେଟ ପ୍ରୋଭିଜନ କରିଛୁ, 100 ଦିନର ପ୍ରତିପାଳନ କରୁଛନ୍ତି, କେଉଁ ଦିନ ଦେବେ? ସେପ୍ଟେମ୍ବର 1, ଅଗଷ୍ଟ ଚାଲିଗଲା 15, ସେପ୍ଟେମ୍ବର 1 କହିଲେ ଚାଲିଗଲା। ଏବେ ଅକ୍ଟୋବର 1କୁ ଅପେକ୍ଷା। ଅକ୍ଟୋବର 1 ପରେ ଆଜି କାର୍ଯ୍ୟକ୍ରମ ନିଆଯାଉଛି। ଆମେ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରାଯାଉଛୁ। କନ୍ଧମାଳ କତରୁ କୋରାପୁଟ, ବଲାଙ୍ଗୀର କତରୁ ଝାରସୁଗୁଡ଼ା, ସମ୍ବଲପୁର, ଯାଜପୁର ଆସିଥିବା ବାଲେଶ୍ୱର ସମସ୍ତ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ଆମେ ରାଜ୍ୟସ୍ତରୀୟ କମିଟି କରିବୁ। ଆ ପରେ ମୁଭମେଣ୍ଟ ବ୍ଲକ ସ୍ତରରୁ ଯାଇ ଜିଲ୍ଲାରେ ପହଞ୍ଚିବ। ସେତେବେଳେ ବିଜେପି ସରକାର ଆସିଲା ପରେ ଯୋଉ କହିଥିଲେ, ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ, ଏ ଭଲଟା କଣ ଜନସାଧାରଣକୁ ସାମ୍ନା କରିବେ। ଆମେ ଆଶା କରୁ।